ଆମେ 2007 ମସିହାରୁ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କର ଜୟନ୍ତୀର ପୂର୍ବ ସନ୍ଧ୍ୟାରେ ପ୍ରଣବ ପ୍ରଣାମ ଆୟୋଜନ କରୁଛୁ ଜୟଦେବ ଭବନର ମୁଖ୍ୟ ପ୍ରେକ୍ଷାଳୟରେ। ଏବଂ ଏ କାର୍ଯ୍ୟକ୍ରମ ତାର ଗୋଟେ ଅଂଶ, ଏବଂ ଏ କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ହେଉଛି ଯେ ପ୍ରଣବ ସଙ୍ଗୀତ ଭଳି ଗୋଟେ ମୂଲ୍ୟବୋଧ ଭିତ୍ତିକ ସଙ୍ଗୀତ ପ୍ରତି ନୂଆ ପିଢ଼ି ପରିଚିତ ହୁଅନ୍ତୁ। ଏବଂ ଏଇ ଯେଉଁ ମୂଲ୍ୟବୋଧ ଭିତ୍ତିକ ସଙ୍ଗୀତ ଯେଉଁଗୁଡ଼ା ହେଉଛି ଓଡ଼ିଆ ଭାଷାର ଗୋଟେ ଗୋଟେ ବିଭବ, ଏବଂ ଆମେ ଯେତେବେଳେ ଆଜି ଓଡ଼ିଆ ଭାଷାକୁ ଛାଡ଼ି ଦେଉଛୁ ବିଭିନ୍ନ କାରଣରୁ, ଇଂରାଜୀ ମାଧ୍ୟମରେ କଥା ହେଉଛୁ, ହିନ୍ଦୀ ଗୀତ ଆମକୁ ଭଲ ଲାଗୁଛି, କିନ୍ତୁ ଆମେ ଜାଣିନୁ ଆମ ଓଡ଼ିଆ ଭାଷାରେ କେତେ ସୁନ୍ଦର, ଶ୍ରୁତି ମଧୁର ଏବଂ ଅର୍ଥପୂର୍ଣ୍ଣ ଗୀତ ରହିଛି, ଯାହାକୁ ମିନିଂଫୁଲ୍ ବୋଲି କୁହାଯିବ। ତେଣୁ ସେଇଥିପାଇଁ ଆମେ ଗୋଟେ ଉଦ୍ୟମ କରୁଛୁ ନୂଆ ପିଢ଼ିଙ୍କ ଭିତରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଙ୍ଗୀତ ପ୍ରତି ଗୋଟେ ମମତାବୋଧ ତିଆରି ହେଉ। ଏବଂ ପ୍ରଣବ ସଙ୍ଗୀତ ହେଉଛି ଓଡ଼ିଆ ସଙ୍ଗୀତ ଜଗତର ଯେଉଁ କିଛି ଅମୂଲ୍ୟ ଗୀତ ରହିଛି, ଆପଣ ରେ ଆତ୍ମନ କୁହନ୍ତୁ, ରେ ଆତ୍ମନ ନିଦ୍ରା ପରିହରି କଥା କୁହନ୍ତୁ, କିମ୍ବା ମାଝିରେ ଶେଷ ଶ୍ରବଣ କୁହନ୍ତୁ, ଅଗଣିତ ଗୀତ ଯାହାକି ଜୀବନ ଦର୍ଶନକୁ ପ୍ରତିଫଳିତ କରେ, ମଣିଷର ଜୀବନ କ'ଣ, ଦର୍ଶନ କ'ଣ, ଏଇଭଳି ଗୀତର ଯିଏ ହେଉଛନ୍ତି ଗାୟକ ତାଙ୍କର ଗୀତ, ପ୍ରଣବ କିଶୋର ପଟ୍ଟନାୟକଙ୍କର ସଙ୍ଗୀତକୁ ନୂଆ ପିଢ଼ି ଜାଣନ୍ତୁ ଏବଂ ପରିଚିତ ହୁଅନ୍ତୁ, ଏ ହେଉଛି ସମ୍ଭାବନାର ଉଦ୍ଦେଶ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।